ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ପିଲାମାନେ ଦେଖ, ବୁଢୀକୁ ବୁଢା ମାଇଲା, ନାଇଁ କି? ବୁଢୀକୁ ବୁଢା ମାରିଲା, ନଡା ଭରଣକ 60 ଟଙ୍କା, ବିଡାକୁ କେତେ ପଡିଲା? ତ କଣ ହେଇଛି ନା, ବୁଢୀକୁ ବୁଢା ମାଇଲା, ବୁଢୀକୁ ବୁଢା ମାଇଲା, ନଡା ଭରଣକ 60 ଟଙ୍କା, ବିଡାକୁ କେତେ ପଡିଲା? ଜାଣିପାରୁଛୁ ଆରାମସେ। ନଡା ଭରଣ କେତେ କହିଛି ନା, ଭରଣକୁ ଭରଣକୁ କେତେ କହିଛି ନା, ସମାନ 60 ଟଙ୍କା। କେତେ ଟଙ୍କା କହିଛି ନା, ନଡା ଭରଣକ ହଉଛି 60 ଟଙ୍କା। ଆଚ୍ଛା, ତାହେଲେ ନଡା ଭରଣ କେତେ ନା 60 ଟଙ୍କା, ବିଡା କେତେ ପଡିଲା? ତା ପୂର୍ବରୁ ତମେ ଜାଣିବାକୁ ପଡିବ ଭରଣକ ମାନେ କେତେଟା, ଭରଣ ଅର୍ଥ କେତେଟା, ହଁ ନା ନାଇଁ? ଦେଖ, ଭରଣ ମାନେ ପ୍ରକୃତରେ କେତେଟା ନା, ଭରଣ ଭରଣ ମାନେ ହଉଛି 80ଟା। ଭରଣ ମାନେ କେତେଟା ନା 80ଟା। ଏ ବହୁତ ପୁରୁଣା କାଳର ହିସାବ। ହେଲା କଣ କହନ୍ତି ନା, ଭରଣ ମାନେ 80ଟା। ତାହେଲେ ତମେ ଜାଣିଗଲ, ବୁଢୀକୁ ବୁଢା ମାଇଲା, ନଡା ଭରଣଙ୍କ 60 ଟଙ୍କା, ମାନେ ଭରଣ ମାନେ କଣ? 80। ତାହେଲେ 80ଟି ନଡାକୁ, 80ଟି ନଡାକୁ ସମାନ କେତେ ନା 60 ଟଙ୍କା। 80ଟି ନଡା କେତେ ଟଙ୍କା? 60 ଟଙ୍କା। ତାହେଲେ 80ଟି ନଡା ହେଇଗଲା 60 ଟଙ୍କା। ତାହେଲେ ଦେଖ, 80ଟିକୁ ଯଦି, 80ଟିକୁ କେତେ ହେଇଗଲା? 60 ଟଙ୍କା। 80ଟିକୁ ଯଦି 60 ଟଙ୍କା, ତାହେଲେ ଗୋଟେକୁ କେତେ ପଡିବ, ନାଇଁ କି? ସେ ପଚାରିଛି। ତାହେଲେ ଗୋଟେକୁ କେତେ ପଡିବ? ସମୟ କେତେ ନା 60 ହରଣ 80। 60 ହରଣ 80, ନା ନାଇଁ? ତାହେଲେ କେତେ ହେଇଯିବ ଆମର ନା, 60 ବିଭକ୍ତ 80। କେତେ ହେଲା? କଟିଗଲା, ଶୂନ ଶୂନ କଟିଗଲା। ତାପରେ ଦୁଇ ତିରିକି ଛଅ, ତାପରେ ଦୁଇ ଚଉକୁ ଆଠ। ତାହେଲେ କଣ ହେଲା ନା 3 ବିଭକ୍ତ 4 ଟଙ୍କା। ତାହେଲେ ଉତ୍ତର ହେଇଗଲା ଆମର କେତେ ନା 3 ବିଭକ୍ତ 4 ଟଙ୍କା। 3 ବିଭକ୍ତ 4 ଟଙ୍କା କହିପାରିବା, ଆଉ ନହେଲେ କେତେ କହିପାରିବା? ଦେଖ, 1 ଟଙ୍କା କହୁଛି 100 ପଇସା। 1 ଟଙ୍କା କେତେ ପଇସା ନା 100 ପଇସା। 1 ଟଙ୍କା ହଉଛି କେତେ ନା 100 ପଇସା। 1 ଟଙ୍କା ହଉଛି କେତେ ପଇସା ନା 100 ପଇସା। 1 ଟଙ୍କା ଯଦି 100 ପଇସା ହେଲା, ତାହେଲେ 3 ବିଭକ୍ତ 4 ଟଙ୍କା କେତେ ପଇସା ହେଇଯିବ? 3 ବିଭକ୍ତ 4 ଟଙ୍କା ସମୟ କେତେ ହେଇଯିବ? ତାହେଲେ 3 ବିଭକ୍ତ 4 ଗୁଣନ 100। 3 ବିଭକ୍ତ 4 ଗୁଣନ 100। ଚାରିରେ କାଟ। ତାହେଲେ କେତେ ପଡିବ ନା ଚାରି କି ଚାରି, ଏଠି କାଟିଲେ 25। ଆକୁ 25କୁ ତିନିରେ ଗୁଣ ଦେଲେ ହେଇଯିବ କେତେ ନା 75। ତାହେଲେ 75 ପଇସା। କେତେ ହେଲା ଉତ୍ତର ଆମର ନା 75 ପଇସା।